ଉଡନ୍ତା ବିମାନରେ ବିଷଧର ସାପ, ବିମାନର ହେଲା ଜରୁରୀ ଅବତରଣ, ସାହସ ଦେଖାଇଲେ ପାଇଲଟ। ଆପଣମାନେ କାର, ବାଇକ, ବସ୍ ଓ ଟ୍ରେନ୍ରେ ସାପ ବାହାରିଥିବା କଥା ଶୁଣିଥିବେ ବା ଦେଖିଥିବେ, ହେଲେ ଉଡନ୍ତା ବିମାନରେ ସାପ ବାହାରିବା ଖବର ଶୁଣିଛନ୍ତି କି? ବିଶ୍ୱାସ ନହେଲେ ମଧ୍ୟ ଏକଥାଟି ସତ, ଉଡନ୍ତା ବିମାନରୁ ବାହାରିଲା ବିଷଧର ନାଗସାପ, ତା ପୁଣି ପାଇଲଟଙ୍କ ଚାମ୍ବରରେ। ଏଭଳି ଘଟଣା ଦକ୍ଷିଣ ଆଫ୍ରିକାରେ ଦେଖିବାକୁ ମିଳିଛି। ଦକ୍ଷିଣ ଆଫ୍ରିକାର ରୁଡୋଲ୍ଫ ୱାସେଷ୍ଟରରୁ ନେସ୍ରୁଟ୍କୁ ଯାତ୍ରୀଙ୍କୁ ନେଇ ବିମାନଟି ଉଡ଼ାଣ ଭରିଥିଲା, ହେଲେ ହଠାତ୍ କକ୍ପିଟ୍ରେ ଏକ ବିଷଧର କେପ୍ କୋବ୍ରା ସାପକୁ ଦେଖିବାକୁ ପାଇଥିଲେ ପାଇଲଟ। ଏହି ସମୟରେ ଏହି ବିମାନରେ 4 ଜଣ ଯାତ୍ରୀ ଯାତ୍ରା କରୁଥିବା ସୂଚନା ମିଳିଛି। ଆପଣ ଏବେ ଭାବୁଥିବେ ବିମାନକୁ କେମିତି ସାପ ଆସିଲା, ତେବେ ପୁରା ଘଟଣା ହେଲା, ବିମାନ ଉଡ଼ିବା ପୂର୍ବରୁ ୱାର୍ସେଷ୍ଟର ବିମାନ ବନ୍ଦର କର୍ମଚାରୀ ବିମାନ ତଳେ ଏକ କେପ୍ କୋବ୍ରା ସାପକୁ ଦେଖିବାକୁ ପାଇଥିଲେ, ଫଳରେ ସେମାନେ ସାପକୁ ଧରିବାକୁ ଅନେକ ଚେଷ୍ଟା କଲେ ମଧ୍ୟ ସଫଳ ହୋଇନଥିଲେ। ଭୟରେ ଇଞ୍ଜିନ୍ର କାଉଲିଂ ଭିତରକୁ ପଶିଯାଇଥିଲା ସାପଟି। ବହୁ ଛାନ୍ଭିନ୍ ପରେ ସାପଟି ନ ମିଳିବାରୁ ହୁଏତ ସାପଟି ସେଠାରୁ ଚାଲିଯାଇଥିବା ଭାବି ବିମାନକୁ ଉଡ଼ାଣ ପାଇଁ ଅନୁମତି ଦେଇଥିଲେ, ହେଲେ ଶେଷରେ ପାଇଲଟ ଜଣକ ନିଜ ଜୀବନକୁ ବାଜି ଲଗାଇ ବିମାନକୁ ଅବତରଣ କରାଇବା ପରେ ପ୍ରଥମେ ଯାତ୍ରୀଙ୍କୁ ଓହ୍ଲାଇବା ପାଇଁ କହିବା ସହ ଶେଷରେ ନିଜେ ଓହ୍ଲାଇଥିଲେ। ପାଇଲଟଙ୍କ ଏହି ସାହସିକତା ପାଇଁ ତାଙ୍କୁ କରାଯାଇଛି ପ୍ରଶଂସା। ଶେଷରେ ସାପକୁ ଧରିବା ପାଇଁ ବିମାନକୁ ସ୍ନେକ୍ ରେସ୍କ୍ୟୁ ଟିମ୍ ଯିବା ପରେ ପୁଣି ଗାୟବ ହୋଇଗଲା ସାପ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।